नमस्कार राज्य सरकार केमिति चासिंका पाई दरदी देखंती कुंभीर कांदणा कांदंती एवं तांको प्रति केमिति प्रतारणा करंती तार से कथा आज पदारे पड़ी जायछि। केवल वोट हासिल पाई चासी मानन को व्यवहार करंती ललीपॉप दियंती ए कथा आज धरा पड़ी जायछि। कालिया योजना करथिले निर्वाचन पूर्वरु किंतु आज पर्यंत कालिया योजनार द्वितीय किस्ती टंका दे पारु नहांती कुहा जाउछि जे वेरिफिकेशन चालीछि अजोग्य हिताधिकारी को तालिकारु बाद दिया जाउछि सेतिपाई द्वितीय किस्ती टंका अधिकांश चासी को पाखरे पहुंची पारु नहीं। सेपटे किंतु केन्द्र सरकार जो पीएम किसान निधि योजना देथिले तार सप्तम किस्ती आज रिलीज होइछि 18000 कोटी टंका चासी को अकाउंट को जाइछि। किंतु कथा होउछि जे किंतु राज्य रे मध्य से टंका राज्य सरकार दबारे एवं पीएम किसान निधि हिताधिकारी तालिका दबारे राज्य सरकारंकर पछघुंचा जोगु अनेक चासी मध्य केन्द्रर ए योजनारु सहायता पाइबारु वंचित होउछंती। एवं एक कथा तथ्य कहउछि जे पीएम किसान सम्मान निधि जो योजनारे द्वितीय किस्ती बा अर्थात गत चलित वर्षर द्वितीय किस्ती जो मिलिबा कथा जहाँकि राज्य सरकार से टंका बंटन रे ओडिशा होउछि सबु देशरे सबुठु तळे रहिछि अर्थात पाखापाखि 57% चासी को ए टंका मिली पारछ एवं 43% चासी को ए टंका मिली पारि नाही एहा कहुछि तथ्य। तो काहेकि ए टंका आवंटन एकरे तो जतिकि तालिका दबा कथा सबु हिताधिकारी को तालिका केन्द्र को देई पारु नहांती राज्य एवं जतिकि तालिका भी दिया जायछि से टंका मध्य बंटन करा जाई पारु नहीं। ए प्रसंग रे रहिछि आज हमर आलोचना हम सहित अछंती दिलीप मल्लिक वरिष्ठ बीजेपी नेता हम सहित अछंती अम्य पटनायक सभापति कांग्रेस कृषक सेल आपण मानक स्वागत करुच्छी। मु प्रथमे दिलीप बाबू आपणकर प्रतिक्रिया नवाक चाहिए जो भली भाव में तथ्य सामना को आसुच्छे एवं राज्य सरकार गोटे पटे कहउछंती जे आमे कृषकों पर दरद आम कृषि कैबिनेट करिछु आमे कृषकों पर स्वतंत्र बजेट करुछु कृषकों पर स्वतंत्र नीति करुछु किंतु ना निजे कालिया टंका दउछंती ना पीएम किसान टंका जहाँ भी आसुच्छी ताकु चाषी पाखरे पहुँचाउछंती। दिलीप बाबू जे भारत वर्ष 73 वर्ष स्वाधीनता जाइछि आमे शुणीछु एवं इतिहास भी पढ़ीछु जे लाल बहादुर शास्त्री जेतेबेला प्रधानमंत्री थिले भारतर कृषक मानक अग्राधिकार दबा कृषक मानक सम्मान दबा एवं जय जवान जय किसान रो नारा देथिले से देशवासी को एवं तापर आम देखु कार्य करके देखते प्रधानमंत्री नरेंद्र मोदी कृषि भित्तिभूमि विकास हम और कृषक अग्रगति हम कृषक आय द्विगुण हम ये कथा को पूरापूरी भाव अग्राधिकार देते परवर्ती समय प्रधानमंत्री किसान सम्मान निधि योजना आज मध्य जो सप्तम किस्ती 9 कोटी परिवार चासी परिवार को 18000 कोटी टंका आज रिलीज करा एवं दुर्भाग्यर कथा जो कथा आपठ रखुले जे ओडिशा रे एठी निर्वाचन पूर्वरु कालिया योजना घोषणा करा गला नवीन बाबू घोषणा कले एवं प्रतिश्रुति देले 5टा किस्ती देबे माने 25000 पर्यंत चासी को सहायता देबे गोटे किस्ती देला पर ठीक निर्वाचन सरीगला पर आउ पर्थ नाही किस्ती दबापाई एवं ताकु मध्य जदि हिसाब करा जाए जो प्रथम किस्ती देले ताहा मध्य जातीय विपर्य पांठी जोटा थिला ओडिशार विपत्ति समय रे ए खर्च हबो ताकु मध्य खर्च कले बजेट आलोकेशन नाही एवं परवर्ती समय रे पुणी आउ एक दुर्भाग्यजनक कथा हला जो मानको पैसा देथिले 5000 टंका लेखा सेमानको मध्य किछि हिताधिकारी को फेरिबा पाई जे तुमे होउछ अयोग्य हिताधिकारी तुमे फेराओ ए कथा भी नोटिस देले आज देखा जाउची जे प्रधानमंत्री सम्मान किसान सम्मान निधि योजना रे जो तालिका दबा कथा जो कालिया योजना जो कथा कहते भी घोषणा करुले आम 52 लक्ष चाषी परिवार को ये करूँ से कथा कुआ गला एवं जहाँ केन्द्र सरकार को देखते 36 लक्ष ऊर्ध 36.7 लाख देते जोटा से कथा जितेबले तृतीय किस्ती पर्यंत ताला आज देखला बेलू आम पी बर्तमान 22 लक्ष को कमी जा कहीं जो आसूचे राज्य सरकार ऑब्जेक्शन करी होल्ड करी यहीपाई जे निजे तो दे पार ना जितेबले प्रधानमंत्री एक कथा को जो दूसरी देशर कृषक को एवं चाषी पाइब वर्षक 3टा किस्ती 6000 टका पाइब से ये स्पर्शकातरता अनुभव कर राजनैतिक दृष्टिकोण रूने होल्ड कर तो चाषी को सहायतार भी राजनीति देखुछंती राज्य सरकार बा शासक दल ए सबठू दुखर कथा दुर्भाग्यर कथा
ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଚାଷୀ ନେତା ଅଶୋକ ନାଥ। ଏବଂ ଆପଣଙ୍କୁ ଦର୍ଶକମାନଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, ଏ ଡିବେଟ୍ରେ ବିଜୁ ଜନତା ଦଳ ତରଫରୁ ଆମେ ପ୍ରତିନିଧିଙ୍କୁ ଯୋଗାଯୋଗ କରିଥିଲୁ। ବିଜୁ ଜନତା ଦଳ ତରଫରୁ କୌଣସି ମୁଖପାତ୍ର ବା ତାଙ୍କ ଦଳ ତରଫରୁ ଶାସକ ଦଳର କଥା ରଖିବା ପାଇଁ କିଏ ଉପସ୍ଥିତ ରୁହନ୍ତୁ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସେମାନେ ପ୍ରତ୍ୟାଖ୍ୟାନ କରିଥିଲେ ଆମେ ଏଥିରେ ଭାଗ ନେବୁ ନାହିଁ ବୋଲି ଶାସକ ଦଳ ପକ୍ଷରୁ ରିପ୍ଲାଏ ଆସିଥିଲା। ଯଦି ପ୍ରକୃତରେ ତମେ ଠିକ୍ କରିଛ, ଯଦି ପିଏମ୍ କିଷାନ ନିଧି ଯୋଜନାରୁ ଯଦି ଚାଷୀମାନଙ୍କୁ ବଞ୍ଚିତ କରୁନାହ, ଯଦି ଚାଳିଆ କାଳିଆ ଯୋଜନାରେ ଯଦି ରାଜନୈତିକ ଉଦ୍ଦେଶ୍ୟ ରଖି ଯଦି ଏ କାଳିଆ ଯୋଜନା ପ୍ରଣୟନ କରିନାହ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ଯଦି ଦେଉନାହ, ଯଦି ପ୍ରକୃତରେ ତା ପକ୍ଷରେ ଯଦି ଠିକ୍ ଲଜିକ୍ ଅଛି ତୁମ ପାଖରେ, କାହିଁକି ଆସୁନ ଏ ଲଜିକ୍କୁ ରଖିବା ପାଇଁ? କାହିଁକି ମୁହଁ ଲୁଚାଉଛନ୍ତି ଶାସକ ଦଳର ନେତା ଏ ପ୍ରସଙ୍ଗରେ କୌଣସି ପ୍ରତିକ୍ରିୟା ରଖିବା ପାଇଁ? ସ୍ୟୁତ ଅମୀୟ ପଟ୍ଟନାୟକ, ଏ କି ପ୍ରକାର ଆମେ କାଳିଆ ଟଙ୍କା ଦେଇପାରିବୁନି ବୋଲି କେନ୍ଦ୍ରର ଯେଉଁ ଟଙ୍କା ଦେବ ତାହା ମଧ୍ୟ ଆମେ ଦେବୁନି, ତାଲିକା ଠିକ୍ ଭାବରେ ଦେବୁନି? ସ୍ୟୁତ ଅମୀୟ ପଟ୍ଟନାୟକ ଶୁଣିପାରୁଛନ୍ତି? ଉଭୟ ସରକାର ସଂକଳ୍ପିତ ଭାବରେ କାର୍ଯ୍ୟ କରିବା କଥା। ଆମେ ଯଦି ବର୍ତ୍ତମାନ କଥାଟି ପଡ଼ିଛି ରାଜ୍ୟ ସରକାରଙ୍କ କଥା, ଏଠି ରାଜ୍ୟ ସରକାରଙ୍କ ତରଫରୁ କେତେ ପ୍ରକାର ନିର୍ବାଚନ ପୂର୍ବରୁ ଅନେକ ପ୍ରତିଶ୍ରୁତି ଦିଆଗଲା। ସେ ପ୍ରତିଶ୍ରୁତି ଉପରେ ଯେଉଁ କହିଲେ 5,000 ଟଙ୍କାରେ 25,000 ଟଙ୍କା ପର୍ଯ୍ୟନ୍ତ ଦେବେ, କ'ଣ କଲେ ଗୋଟିଏ କିସ୍ତି ଦେଲେ ତାପରେ ବନ୍ଦ ରହିଲା। ମୁଖ୍ୟମନ୍ତ୍ରୀ ନିଜେ ସେ ସମୟରେ କହିଲେ ବ୍ୟାନ୍, ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଗଲା ତାପରେ କହିଲେ କୌଣସି ଜଣେ ଚାଷୀ ଏଥିରୁ ବାଦ ପଡ଼ିବେ ନାହିଁ, ସମସ୍ତଙ୍କୁ ଏ ସହାୟତା ଦିଆଯିବ, 75 ଲକ୍ଷ ଚାଷୀଙ୍କୁ ଦେବେ। ଯଦି 75 ଲକ୍ଷ ଚାଷୀଙ୍କୁ ସହାୟତା ଦେବେ ତାହେଲେ କାଳିଆ ଯୋଜନାରେ, ତେବେ ଏବେ କେତେ ଚାଷୀଙ୍କୁ ସହାୟତା ଦେଲେ ଏବଂ କେନ୍ଦ୍ର ସରକାରଙ୍କୁ ଫେଡେରାଲ ଷ୍ଟ୍ରକ୍ଚରରେ କେତେ ପଠାଇଥିଲେ? ଯଦି କେନ୍ଦ୍ର ସରକାର ତାଙ୍କର ଯେଉଁ ଗଣନା ଅନୁଯାୟୀ ରାଜ୍ୟ ସରକାରଙ୍କ ଚିଠା ମୁତାବକ ଏତିକି ଟଙ୍କା ଦେଉଛନ୍ତି, ତାହେଲେ ସେ ଦିଗରେ କେନ୍ଦ୍ର ସରକାର ବି ତାଗିଦ କରିବା କଥା ରାଜ୍ୟ ସରକାରଙ୍କୁ ଫେଡେରାଲ ଷ୍ଟ୍ରକ୍ଚରରେ ତୁରନ୍ତ ଏ ବାବଦରେ ଚିଠା ପଠାଇବା ପାଇଁ। କିନ୍ତୁ ଇଏ ରାଜ୍ୟ ସରକାରଙ୍କର କ'ଣ ଏଥିରେ ତ୍ରୁଟି ରହିଛି ତାହା ବୁଝିବା ବଡ଼ କାଠିକର ପାର୍ଟ। ଏଥିରୁ ଯାହା ଜଣାପଡ଼ୁଛି ବୋଧେ କିଛି ଭିତରିଆ ସମ୍ପର୍କ ରହୁଛି ବିଜେପି ଏବଂ ବିଜେଡ଼ି ସହିତ। କାହିଁକି ମୁଁ ଏକଥା ସ୍ପଷ୍ଟ କରିବାକୁ ଚାହୁଁଛି ନା, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ପ୍ରତିଶ୍ରୁତି ଦେଇଥିଲେ 75 ଲକ୍ଷ ଚାଷୀ ପରିବାରକୁ ସହାୟତା ଦେବେ ବୋଲି, ତାହେଲେ କାଳିଆ ଯୋଜନାରେ, କାଳିଆ ଯୋଜନା ପରେ ପୁଣି ବଳିଆ ଯୋଜନା କଲେ, ବଳିଆ ଯୋଜନା କୁଆଡ଼େ ଗଲାଣି, ପୁଣି ସୁଭଦ୍ରା ଯୋଜନା ପୁଣି କ'ଣ ହେଇପାରେ ନ ହେଇପାରେ, ତା କେତେ ପ୍ରତିଶ୍ରୁତି କେତେ ପ୍ରତାରଣା। ଏବେ ମୋଟାମୋଟି ଭାବରେ କହିବାକୁ ଗଲେ କାଳିଆ ଯୋଜନା ସମ୍ପୂର୍ଣ୍ଣ ଭାବରେ ଅସଫଳ ହେଲା। ତାର ତ ଜବାବ ରଖିବେ ଦିଲୀପ ବାବୁ, ବିଜୁ ଜନତା ଦଳରୁ ତ କେହି ନାହାନ୍ତି, କିନ୍ତୁ କଥା ହଉଛି ଅମୀୟ ବାବୁ ଗୋଟେ କଥା ଖାଲି କୁହନ୍ତୁ, ଯେ ଏଠି ତ କେନ୍ଦ୍ର ସରକାର ବାରମ୍ବାର ଏଠି ଆପଣ ତାଗିଦ କରିବା କଥା କହୁଥିଲେ, କେନ୍ଦ୍ର ସରକାର ବାରମ୍ବାର ଏ କଥା ଦେଇଛନ୍ତି, ରିମାଇଣ୍ଡର ଦେଇଛନ୍ତି ଯେ ଠିକ୍ ତାଲିକା ଆସୁ, ତାଲିକା ଯାହା ବି ଦିଆଯାଇଛି ସେ ତାଲିକାକୁ କାହିଁକି ହୋଲ୍ଡ କରୁଛନ୍ତି ରାଜ୍ୟ ସରକାର? ଯେ ଚାଷୀମାନଙ୍କୁ ଟଙ୍କା ଦେବାରକୁ କାହିଁକି ବଞ୍ଚିତ କରୁଛନ୍ତି ଯେଉଁମାନେ ପିଏମ୍ କିଷାନ? ଆଜି ସପ୍ତମ କିସ୍ତି ଆସି ପହଞ୍ଚି ସାରିଲାଣି ଚାଷୀଙ୍କ ଆକାଉଣ୍ଟରେ, କିନ୍ତୁ ଓଡ଼ିଶାର ଚାଷୀ କାହିଁକି ବଞ୍ଚିତ ହେବେ ସେଥିରୁ? ସ୍ପଷ୍ଟ କହିବାକୁ ଗଲେ ନବୀନ ବାବୁଙ୍କର କେବଳ ନିର୍ବାଚନ ପ୍ରତିଶ୍ରୁତି ଗୋଟିଏ ପ୍ରତିଶ୍ରୁତି, ନିର୍ବାଚନରେ ବୈତରଣୀ ପାର ହେବା ପାଇଁ ତାଙ୍କର ଗୋଟିଏ ବିଧିବଦ୍ଧ ଯୋଜନା ଥିଲା, ଏବଂ ଚାଷୀଙ୍କୁ ଭଣ୍ଡେଇ ଭୁତେଇ କାଳିଆ ଯୋଜନା ବଳିଆ ଯୋଜନା ବିଭିନ୍ନ ଯୋଜନା କହି ଭୋଟ୍ ନେଲା ପରେ ସେ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେ। ଏବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା କ'ଣ ସିଏ ମଧ୍ୟ ଏପର୍ଯ୍ୟନ୍ତ ଭଲ ଭାବରେ ବୁଝିନାହାନ୍ତି। କାଳିଆ ଯୋଜନାରେ ଯଦି ଆପଣଙ୍କର ଅଭିଯୋଗ ସତ ହୋଇଥାଏ ତାହେଲେ ତାଠୁ ବଡ଼ି ଦୁର୍ଭାଗ୍ୟ କଥା କିଛି ନାହିଁ। ଯଦି ମୁଖ୍ୟମନ୍ତ୍ରୀ ବୁଝୁନାହାନ୍ତି କାଳିଆ ଯୋଜନା କ'ଣ ତାଙ୍କର ଯଦି ଜାଣନ୍ତିନି ଆପଣଙ୍କ ଅଭିଯୋଗ ଅନୁସାରେ, ତାଠୁ ବଡ଼ି ଦୁର୍ଭାଗ୍ୟ ରାଜ୍ୟ ପାଇଁ, ରାଜ୍ୟର ଚାଷୀଙ୍କ ପାଇଁ ଆଉ କିଛି ନାହିଁ। ଅମୀୟ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ଅଶୋକ ନାଥ ଚାଷୀ ନେତା ଆମ ସହିତ ଅଛନ୍ତି ସମ୍ବଲପୁରରୁ। ଅଶୋକ ବାବୁ, ଯେ କାଳିଆ ଆପଣ ତ ଚାଷୀମାନଙ୍କ ପାଇଁ କାମ କରୁଛନ୍ତି, ପ୍ରକୃତରେ କାଳିଆ ଯୋଜନାର ଟଙ୍କା ଦ୍ୱିତୀୟ କିସ୍ତିରେ ଚାଷୀମାନଙ୍କ ପାଖରେ ଆପଣଙ୍କ ଅଞ୍ଚଳରେ ପହଞ୍ଚିଲାଣି, ଆପଣଙ୍କ ପାଖରେ ଖବର ଅଛି, ରାଜ୍ୟ ସରକାର କହିଥିଲେ
କିଛି ଅବହେଳା ହେବ ନାହିଁ, ଯେଉଁ କଥା ଅମିୟ ବାବୁ କହୁଥିଲେ, ସବୁ ଚାଷୀଙ୍କ ପାଖରେ କେହି ବି ବଞ୍ଚିତ ହେବେନି, ପହଞ୍ଚିବ ସମସ୍ତଙ୍କ ପାଖରେ। ଆମେ ଯେଉଁମାନେ ଭୂମିହୀନ ଚାଷୀ ତାଙ୍କୁ ବି ଟଙ୍କା ବାଣ୍ଟୁଛୁ କାଳିଆ ଯୋଜନାରେ, ବାସ୍ତବିକତା କ'ଣ ତାର? ନିର୍ବାଚନ ପୂର୍ବରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ନବୀନ ସରକାର ଥିଲେ 2019 ନିର୍ବାଚନ ପୂର୍ବରୁ ତାଙ୍କର ଗୋଟେ ଚାଷୀ ବିରୋଧୀ ଆହ୍ୱାନ ଆସିଥିଲା ଯେ ସରକାର ବିଜେଡି ସରକାର କିଛି କାମ କରୁନି ଚାଷୀଙ୍କ ପାଇଁ। ସେଥିପାଇଁ ତାଙ୍କର ଗୋଟେ କାଳିଆ ଯୋଜନା ପ୍ରସ୍ତୁତ କଲେ 5,000 ଟଙ୍କା ଲେଖା, ଯେ ଚାଷୀ ନୁହେଁ ତାକୁ ବି ତାକୁ ବିଜେଡି କର୍ମୀ ଯଥା କୁଜି ନେତାମାନଙ୍କୁ ତାଙ୍କର ଦେଲେ, ତାଙ୍କୁ ସନ୍ତୁଷ୍ଟ କରିକିରି ଭୋଟ ପାର କଲେ। ଆଉ 2024 ନିର୍ବାଚନ ପୂର୍ବରୁ ପୁଣି ସେ କରିବେ। ଆଉ ଏବେ କାଳିଆ ଯୋଜନା କୁଆଡ଼େ ଗଲା? କାହିଁକି ପଇସା କେହି ପାଇନାହାନ୍ତି ଆମର ଅଞ୍ଚଳରେ, କିଏ ଗୋଟେ କିସ୍ତି ପାଇଛି, 2 ନମ୍ବର କିସ୍ତି ପାଇନାହାନ୍ତି। ନାଇଁ ଠିକ୍ ଅଛି, ତମେ କାଳିଆ ଯୋଜନାରେ ଟଙ୍କା ରାଜ୍ୟ ସରକାର ଦେଲେନି, ତାଙ୍କର କ'ଣ ଅସୁବିଧା ସେ କଥା ସେ ଜବାବ ରଖିବେ। କିନ୍ତୁ PM କିଷାନ ନିଧି ଯୋଜନା, ଯାହାକି କେନ୍ଦ୍ରର ଯୋଜନା, କେନ୍ଦ୍ର ସେଥିପାଇଁ ଟଙ୍କା ଦେଉଛି, ହିତାଧିକାରୀଙ୍କ ତାଲିକା ରାଜ୍ୟ ସରକାର କାହିଁକି ଦେଉନାହାନ୍ତି, ଆପଣଙ୍କୁ କ'ଣ ଲାଗୁଛି ଆ ପଛରେ କ'ଣ କାରଣ ହେଇଥାଇପାରେ? ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ତାଲିକା କାହିଁକି ଦେଉନାହାନ୍ତି? ଏ ପଛରେ ରାଜନୈତିକ ଦୃଷ୍ଟିକୋଣ ଅଛି, କାରଣ BJP ସରକାର ଅଛି ସେଠି ସେଣ୍ଟ୍ରାଲରେ। ଯଦି PM ନିଧି କିଷାନ ଯୋଜନାରେ ଚାଷୀ ପାଇଯିବେ ତାହେଲେ ସମସ୍ତେ BJP ସପୋର୍ଟର ହେଇଯିବେ, ଚାଷୀମାନେ BJP ସପୋର୍ଟକୁ ପଳେଇଯିବେ। ସେଥିପାଇଁ କାଲି ତାପରେ ଲିଷ୍ଟ ଦେବୁନି ରାଜ୍ୟ ସରକାର ସେଣ୍ଟ୍ରାଲକୁ, ଅର୍ଥାତ ଆମେ ଦେବୁନି, ଆଉ କିଏ ଦେଲେ ବି ଆମେ ଚାଷୀଙ୍କ ପାଖରେ ଟଙ୍କା ପହଞ୍ଚେଇବାକୁ ଦେବୁନି। ଆଜ୍ଞା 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 ଓକେ। ଦିଲ୍ଲୀ ବାବୁ, ଅମିୟ ବାବୁ ଆଣୁଥିଲେ ଯେ ଏଠି ଆ ଭିତରେ କିଛି ସାଣ୍ଟଗାଣ୍ଟ ରହିଛି କି, ଯଦି PM କିଷାନ ନିଧି ଯୋଜନାରେ ଯଦି ତାଲିକା ଯାଉନି ରାଜ୍ୟ କେନ୍ଦ୍ରକୁ? ସଂଘୀୟ ବ୍ୟବସ୍ଥା କଥା ଏଠି ସେ ଉଦାହରଣ ଦେଲେ, ଏବଂ ତାଙ୍କର କଂଗ୍ରେସ ମଧ୍ୟ କେନ୍ଦ୍ରରେ ସରକାର ଥିଲା ଏବଂ ରାଜ୍ୟରେ ବି ସରକାର ଥିଲା, ଏବଂ ସଂଘୀୟ ବ୍ୟବସ୍ଥାକୁ ବୁଝିକରି ମଧ୍ୟ ପୁଣି ସାଣ୍ଟଘାଣ୍ଟ କଥା ସେ କହିଲେ, ଏ ଗୋଳେଇବାକୁ ଚେଷ୍ଟା କରୁଛନ୍ତି। କାରଣ ନା BJP ଯେଉଁ କଥାଟା କହୁଛି ସମର୍ଥନ କରିପାରୁଛନ୍ତି, ନା BJDକୁ ବିରୋଧ କରିପାରୁଛନ୍ତି, ଏଇ ଅବସ୍ଥା ସ୍ତ୍ରୀଶଙ୍କୁ ଅବସ୍ଥାରେ ସେ ଅଛନ୍ତି। ତେଣୁ ସେଥିପାଇଁ କହିଲେ, ମୁଁ ଏଠି କହିବା ପାଇଁ ଚାହୁଁଛି ଯେ କେନ୍ଦ୍ର ସରକାର ଯୋଜନା ପ୍ରସ୍ତୁତ କରନ୍ତି ଏବଂ ତା ପାଇଁ ବଜେଟ୍ରେ ଆଲୋକେସନ୍ କରନ୍ତି, ଅର୍ଥ ଯୋଗାଇ ଦିଅନ୍ତି, କିନ୍ତୁ କାର୍ଯ୍ୟାନ୍ୱୟନ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କ। ରାଜ୍ୟରେ କେତେ ଚାଷୀ ଅଛନ୍ତି ଏବଂ କେତେ ଚାଷୀ ରେଜିଷ୍ଟ୍ରିଭୁକ୍ତ ଏବଂ ସେମାନଙ୍କର ଆକାଉଣ୍ଟ ନମ୍ବର କ'ଣ, ଇଏ ସମସ୍ତ ତଥ୍ୟ କେନ୍ଦ୍ର ସରକାର ମାଗିଲା ପରେ ରାଜ୍ୟ ସରକାର ଯୋଗାଇ ଦେଲେ କେନ୍ଦ୍ର ସରକାର ସିଧାସଳଖ ଦେବ। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ କେନ୍ଦ୍ର ସରକାର ଆଗରୁ ଥିଲା ଯେ କଂଗ୍ରେସର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ବି ଥିଲେ, ସେ ବି କହୁଥିଲେ ଯେ ଟଙ୍କାଟିଏ କେନ୍ଦ୍ରରୁ ଗଲେ ତାହା ମଧ୍ୟ ଲୋକଙ୍କ ପାଖରେ ହିତାଧିକାରୀ ପାଖରେ ପହଞ୍ଚିଲା ବେଳକୁ 18 ପଇସା ହେଉଛି, 82 ପଇସା ବାଟମାରଣା ହେଉଛି। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଶାସନରେ ଆଜି ଟଙ୍କାଟିଏ ପୁରାପୁରି ଭାବରେ ଦିଲ୍ଲୀରୁ ଆସିଲେ କିଭଳି ଭାବରେ ଆକାଉଣ୍ଟ ଯୋଗେ ହିତାଧିକାରୀଙ୍କ ଆକାଉଣ୍ଟକୁ ଗୋଟିଏ ପଇସା ବି କମିବନି, ଟଙ୍କାଟିଏକୁ ଟଙ୍କାଟିଏ ପହଞ୍ଚିବ, ତା'ର ବ୍ୟବସ୍ଥା ଏବଂ ତା'ର ଯୋଜନା ପ୍ରସ୍ତୁତ କରିଛନ୍ତି, ଯେଉଁଥିପାଇଁ କି ଆଜି ସମସ୍ତଙ୍କର ଗାତ୍ରଦାହ ହେଉଛି ଏବଂ ବିଜୁ ଜନତା ଦଳର ବି ଗାତ୍ରଦାହ ହେଉଛି ଯେ ଟଙ୍କା ଆଜି ପହଞ୍ଚିବ, ଟଙ୍କା ପହଞ୍ଚିଲା ପରେ ସିଧା ମୋଦି ଦେଉଛନ୍ତି। ଏବଂ ଆଜି ଯେଉଁ କଥା ଆସୁଛି, ଏଠି ପ୍ରସଙ୍ଗ ଆସିଲା ଯେ କାଳିଆ ଯୋଜନା, ତ କାଳିଆ ଯୋଜନାରେ 75 ଲକ୍ଷ କଥା କହିଲେ, 55 ଲକ୍ଷ କଥା ବି କହିଛନ୍ତି। ତେଣୁ ଇଏ କ'ଣ, ଯଦି ତାଙ୍କ ପାଖରେ ତାଲିକା ନାହିଁ ବା ତାଲିକା ଦେଇପାରୁନାହାନ୍ତି କିମ୍ବା ତାଲିକା ଦେବା ପାଇଁ ଡରୁଛନ୍ତି, କାଳେ ସେମାନଙ୍କ ପାଖକୁ PM କିଷାନ ନିଧି ସମ୍ମାନ ନିଧି ଯୋଜନାରେ ଅର୍ଥ ଆସିବ, ମୋଦି ସିଧାସଳଖ ପଠେଇବେ, ତାହେଲେ ଏଇଟାକୁ ମଧ୍ୟ ସଫାସଫି କ୍ଲିୟର କରିବା ଦରକାର, ରାଜ୍ୟବାସୀ ଜାଣିବା ଦରକାର। କିମ୍ବା ଯେଉଁ କେନ୍ଦ୍ର ପଇସା ଯେଉଁ ଦେଇଥିଲା ବିପର୍ଯ୍ୟୟ ପ୍ରାକୃତିକ ବିପର୍ଯ୍ୟୟ ପାଣ୍ଠି ଓଡ଼ିଶା ରାଜ୍ୟ ପାଇଁ, ତାକୁ କେବଳ ଭୋଟ୍ କିଣିବା ପାଇଁ, ରାଜ୍ୟର ଏ ରାଜସ୍ୱକୁ ଭୋଟ୍ କିଣିବା ପାଇଁ ଗୋଟେ ଆଖି ବୁଝିକିରି କିଛି ଆକାଉଣ୍ଟ ଆଣିକିରି 75 ଲୋକ ପଠେଇଦେଲେ ଭୋଟ୍ କିଣିବା ପାଇଁ, ଏ କଥା ବି ହେଇପାରେ? ଯଦି ଏ କଥା ସତ୍ୟ ନୁହେଁ, ଚାଷୀକୁ ସହାୟତା ଦେବାର ଇଏ ଅଛି, ତାହେଲେ 5,000 ଟଙ୍କା ଦେଲା ପରେ ଦ୍ୱିତୀୟ କିସ୍ତି ଗଲା କୁଆଡ଼େ? ଏବଂ କାହିଁକି ଏଠି ଯଦି ଚାଷୀଙ୍କ ପାଇଁ କାନ୍ଦୁଛନ୍ତି ବିଜୁ ଜନତା ଦଳ ସରକାର, ନବୀନ ବାବୁଙ୍କ ସରକାର, କେନ୍ଦ୍ର ସରକାର ପ୍ରସ୍ତୁତ ଅଛି ଦେବା ପାଇଁ ଏବଂ ସମଗ୍ର ଭାରତବର୍ଷରେ ସବୁ ଚାଷୀଙ୍କୁ ଯୋଗାଇ ଦେଉଛନ୍ତି। ଆଜି ମଧ୍ୟ ତା'ର ପ୍ରମାଣ, 9 କୋଟି ଚାଷୀ ପରିବାରକୁ 18,000 କୋଟି ଟଙ୍କା ବି ମଧ୍ୟ ଆଜି ରିଲିଜ୍ କରାଗଲା ସୁଶାସନ ଦିବସରେ। ତେଣୁ ଆମ ଓଡ଼ିଶାର ଚାଷୀ କାହିଁକି ଉପକୃତ ହେବେନି, ତା'ର ସେଥିରୁ କାହିଁକି ବଞ୍ଚିତ ହେବେ? ତେଣୁ ଇଏ ହେଉଛି ଉତ୍ତରଦାୟିତ୍ୱ ସରକାର, ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କୁ ପୁରାପୁରି ଭାବରେ ଯେତେ ଚାଷୀ ଅଛନ୍ତି ତାଙ୍କର ତାଲିକା, ତାଙ୍କର ଆକାଉଣ୍ଟ ନମ୍ବର, ତାଙ୍କର ଡିଟେଲ୍ସ ଦେବାର ଆବଶ୍ୟକତା ଅଛି। ଏବଂ ଯେଉଁମାନଙ୍କୁ ଯେଉଁ 36 ଲକ୍ଷରୁ ଉର୍ଦ୍ଧ ଚାଷୀଙ୍କର ଦେଇଥିଲେ ତାପରେ ହୋଲ୍ଡ କରିଛି ରାଜ୍ୟ ସରକାର,
ଏବଂ ଆଜି ଚାଷୀ ବା କହୁଛି ଯେ ମୁଁ ଦୁଇଟା କିସ୍ତି ତିନିଟା କିସ୍ତି ପାଇଲା ପରେ ଆଜି ମୁଁ ମୋର ହୋଲ୍ଡ ହେଇଛି, ମୁଁ ବନ୍ଦ କରୁଛି, ମୁଁ ଷ୍ଟେଟ୍ ହୋଲ୍ଡ କରୁଛି। ଜାତୀୟ ହାର ପିଏମ୍ କିଷାନ ନିଧି ଆବଣ୍ଟନରେ ଯେତେବେଳେ ରହିଛି 98%, କେବଳ ଓଡ଼ିଶାକୁ ଛାଡ଼ିଦେଲେ ଆଉ ସବୁ ରାଜ୍ୟରେ ପହଞ୍ଚିଛି। ଓଡ଼ିଶା ସରକାର କାହିଁକି ହୋଲ୍ଡ କରିଛନ୍ତି, ଇଏ ହେଉଛି ବଡ଼ ପ୍ରଶ୍ନ। ସୀତ ଅମୀୟ ପଟ୍ଟନାୟକ ଆପଣଙ୍କ ପାଖକୁ ଆସିବେ ଯେ ଏଠି ରାଜନୀତି କିଏ କରୁଛି, ରାଜନୀତିକ ଫାଇଦା କାହାକୁ ମିଳିବ, ଏବଂ ସେ ଆଧାରରେ ଯଦି ଚାଷୀଙ୍କ ଟଙ୍କାକୁ ହୋଲ୍ଡ କରାଯିବ, ଏବଂ ଆପଣ ଜଣେ ଦାୟିତ୍ୱବାନ ବିରୋଧୀ ଦଳର ନେତା ହିସାବରେ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବା, ଏବଂ ରାଜ୍ୟ ସରକାର ଯେତେବେଳେ ଏ କଥା କରୁନାହାନ୍ତି, ବିରୋଧୀ ଦଳମାନେ ତାଙ୍କ ଭୂମିକା ଏଠି କ'ଣ ରହୁଛି? କଂଗ୍ରେସ ବିରୋଧୀ ଦଳ ହିସାବରେ ବାରମ୍ବାର ଏ ଦିଗରେ ଓଡ଼ିଶାର ବିଜେଡ଼ି ସରକାରଙ୍କୁ ଟାର୍ଗେଟ କରିଛି, ଯେହେତୁ ବାରମ୍ବାର କହିଛି 55 ଲକ୍ଷରୁ 75 ଲକ୍ଷ ଇଲେକ୍ସନ ଯେତେବେଳେ ଆସିଗଲା 75 ଲକ୍ଷ ଚାଷୀରୁ ଜଣେ ହେଲେ ଚାଷୀ ବାଦ ପଡ଼ିବେ ନାହିଁ। ଆଜି କେତେ ଚାଷୀ ପାଇଛନ୍ତି 5,000 ଟଙ୍କା ଲେଖା, ଏବଂ ଯେଉଁ ଚାଷୀଙ୍କୁ ମଧ୍ୟ ଦେଇଥିଲେ ବାଉଳା ଚାଉଳା ଭିତରେ ତାଙ୍କ ଦଳୀୟ କର୍ମୀକି ଛାଡ଼ି ଦେଇକରି ଅନ୍ୟମାନଙ୍କ ଠାରୁ ପୁଣି ଆଉ କେତେ ଜଣଙ୍କୁ ଯେଉଁ ଦିଆହେଇଥିଲା ତାଙ୍କଠୁ ପୁଣି ନୋଟିସ୍ ଗଲା, ତାଗିଦ କରାଗଲା ସେ ଟଙ୍କା ଫେରାଅ। ବର୍ତ୍ତମାନ ଚାଷୀଙ୍କ ସହିତ ନବୀନ ବାବୁ ବିଜେଡ଼ି ସରକାର ବାରମ୍ବାର ଖେଳ ଖେଳୁଛି ଏବଂ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି। ବାସ୍ତବିକ ସଂଘୀୟ ବ୍ୟବସ୍ଥାରେ ଯଦି ଭାରତ ସରକାର ରାଜ୍ୟ ସରକାରଙ୍କୁ ଏତିକି ଲିଷ୍ଟ, କେତେ ଲିଷ୍ଟ ଟୋଟାଲି ଅଛି ତାର ତାଲିକା ଦିଅ, ଇଏ ତାଲିକା ଦେବାରେ କେଉଁଠି କ'ଣ ଅସୁବିଧା ରହୁଛି, ସେଇଥିପାଇଁ ମୁଁ ସ୍ପଷ୍ଟ ଭାବରେ କହିଲି ବିଜେଡ଼ି ଏବଂ ବିଜେପି ଭିତରେ ଯଦି ସଲାସୁତୁରା କ'ଣ କିଛି ଅଛି ତାହେଲେ ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି। ଯଦି ଇଏ କହିଛନ୍ତି, କହିଥିଲେ 75 ଲକ୍ଷ, ଦେଲେ କେତେ? ଏବେ ବର୍ତ୍ତମାନ କେନ୍ଦ୍ର ସରକାର PM କିଷାନ ନିଧି ଯୋଜନାରେ ଦେଲେ କେତେ? ବର୍ତ୍ତମାନ ୟା ଭିତରେ ଯେଉଁ ତାଳମେଳ ହେଉନାହିଁ, ଏବଂ ଏପର୍ଯ୍ୟନ୍ତ ଗୋଟିଏ 20 ବର୍ଷ ଧରି ଶାସନ କରୁଥିବା ବିଜୁ ଜନତା ଦଳ ଓଡ଼ିଶାରେ ଚାଷୀମାନଙ୍କୁ ପ୍ରତାରିତ କରିଛି, ଚାଷୀମାନଙ୍କୁ ଠକିଛି, ଭଣ୍ଡିଛି, ଏବଂ ଯେଉଁ ଚାଷୀମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇଛି ଏପର୍ଯ୍ୟନ୍ତ ଜଳସେଚନ ବ୍ୟବସ୍ଥା ହେଲା ନାହିଁ, ଏପର୍ଯ୍ୟନ୍ତ ଶୀତଳ ଭଣ୍ଡାରଟିଏ ହେଲା ନାହିଁ, ଏପର୍ଯ୍ୟନ୍ତ ବର୍ତ୍ତମାନ ଚାଷୀ ତାର ଅଭାବୀ ବିକ୍ରୟର ଶିକାର ହେଉଛି, 1868 ଟଙ୍କା ମଧ୍ୟ ଯେଉଁ MSP ନିର୍ଦ୍ଧାରିତ ହେଇଛି, ସତେଇଶଟା ରାଜ୍ୟର ଚାଷୀଙ୍କ ପାଖରେ ପହଞ୍ଚିଲା, 36 ରାଜ୍ୟର ଚାଷୀଙ୍କ ପାଖରେ ପହଞ୍ଚିଲା। ସବୁଠି ରାଜ୍ୟ ସରକାର ନାହାନ୍ତି ବିଜେପିର, ବା ସବୁଠି ବିରୋଧୀ ଦଳ କ୍ଷମତାରେ ନାହାନ୍ତି। କଂଗ୍ରେସର ଯେଉଁଠି ଶାସନରେ ବି ଅଛନ୍ତି ସେଠି ବି ପହଞ୍ଚୁଛି, ବିଜେପି ସରକାର ଯେଉଁଠି ଅଛି ସେଠି ବି ପହଞ୍ଚୁଛି। ଓଡ଼ିଶା କ୍ଷେତ୍ରରେ କାହିଁକି ହେଇପାରୁନି, ଆପଣ ସଲାସୁତୁରା କାହିଁକି ଅଲଗା କେଉଁଠି ହେଲାନି, ଓଡ଼ିଶାରେ କାହିଁକି ହେଲା ଆପଣଙ୍କୁ ଲାଗୁଛି? ଦେଖନ୍ତୁ ନବୀନ ବାବୁଙ୍କର ଗୋଟିଏ ପ୍ରଥମ କଥା, ରାଜନୈତିକ ଇଚ୍ଛାଶକ୍ତି ଯେତିକି ଅଛି ସାମାଜିକ କ୍ଷେତ୍ରରେ ଚାଷ ଚାଷୀର ଉନ୍ନତି ପାଇଁ ସେତିକି ତାଙ୍କର ଆନ୍ତରିକତା ନାହିଁ, କେବଳ ପ୍ରତିଶ୍ରୁତି ପ୍ରତାରଣା। ଏବଂ ଆଜି ଯଦି ଓଡ଼ିଶା ସବୁଠାରୁ ପଛେଇ ଥାଏ କେବଳ ଏଇ ବିଜେଡ଼ି ସରକାର ନବୀନ ବାବୁଙ୍କ ସରକାରରେ, ଚାଷୀ ଆଜି କ'ଣ ଲାଭ ପାଇଲା? ଚାଷୀ ତାର ଅଭାବୀ ବିକ୍ରୟର ଶିକାର ହେଉଛି, ମଣ୍ଡି ବ୍ୟବସ୍ଥା ବିପର୍ଯ୍ୟସ୍ତ, MSP ଉଚିତ ଦରରେ ପାଇପାରୁନାହିଁ। ବର୍ତ୍ତମାନ ଏଇ ଯେଉଁ କାଳିଆ ଯୋଜନା ପରେ ଏଇଠୁ ବଳିଆ ଯୋଜନା ହେଲା, ଯେଉଁ ଗୋଷ୍ଠୀ କରାଯିବ ନାମମାତ୍ର କ୍ଷୁଦ୍ର ଚାଷୀମାନଙ୍କର, ସେ ଗୋଷ୍ଠୀ କୁଆଡ଼େ ଗଲା? ଏଇଭଳି ଭାବରେ ଏଭଳି ଏକ ଅଭାବନୀୟ, ଏଭଳି ଏକ ସଙ୍ଗୀନ ପରିସ୍ଥିତିରେ 10,000ରୁ ଉର୍ଦ୍ଧ ଚାଷୀ ଆତ୍ମହତ୍ୟା କଲେଣି, 20 ଲକ୍ଷରୁ ଉର୍ଦ୍ଧ ଯୁବକ ଭେଣ୍ଡିଆ ଯୁବକ ନିଜ ଭିଟାମାଟି ଛାଡ଼ି ବାହାର ରାଜ୍ୟରେ ଦାଦନ ଖଟିଲେଣି, କୃଷି ଜମି ପଡ଼ିଆ ପଡ଼ିଲାଣି। ବର୍ତ୍ତମାନ ଓଡ଼ିଆଙ୍କୁ କୋଡ଼ିଆ କରିବା, ଛତା ଜୋତା ଚପଲ ଏଇସବୁ ଯୋଜନାରେ, ମାଳମାଳ ଯୋଜନାରେ ଭଣ୍ଡି ଭାଣ୍ଡି ବର୍ତ୍ତମାନ ସମଗ୍ର ଓଡ଼ିଶାକୁ ତଳତୁଳାନ୍ତ କରାଗଲାଣି, ତଳିତଳାନ୍ତ ପାଇ ଚାଲିଛି ଚକ୍ରାନ୍ତ। ଏବଂ କଥା ହେଉଛି କେନ୍ଦ୍ରୀୟ ଯୋଜନାକୁ ତ ହଡ଼ପ କରିବାରେ ରାଜ୍ୟ ସରକାରଙ୍କର ବହୁତ ପାରିବା ପଣିଆ ରହିଛି, କିନ୍ତୁ ଏଠି ଯେହେତୁ ସିଧାସଳଖ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ ଏବଂ ଯୋଜନା ହଡ଼ପ କରିବାର ଚାନ୍ସ ନାହିଁ, ତେଣୁ ଯୋଜନାକୁ ହୋଲ୍ଡ କରିଦିଆଯାଇଛି। ମୁଁ ଅଶୋକ ବାବୁ ଆପଣଙ୍କର ପ୍ରତିକ୍ରିୟା ଚାହିଁବେ, ଲାଷ୍ଟ ରିଆକ୍ସନ। ଓକେ, ଅଶୋକ ବାବୁଙ୍କ ସହିତ ଯୋଗାଯୋଗ ହୋଇପାରୁନି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ସବୈବ ହୋଇଯାଇଛି। ସୀତ ଦିଲ୍ଲୀପ ମଲ୍ଲିକ, ସୀତ ଅମୀୟ ପଟ୍ଟନାୟକ ଏ ପ୍ରସଙ୍ଗରେ ଆପଣଙ୍କର ମତାମତ ରଖିଥିବାରୁ, ରାଜ୍ୟ ସରକାର ଜବାବ ଦେବେ କି, ଶାସକ ଦଳର ନେତା ମୁଖପାତ୍ର ଏ ପ୍ରସଙ୍ଗରେ ଜବାବ ଦେବା ପାଇଁ ଆସିବା ପାଇଁ ପ୍ରସ୍ତୁତ ନୁହନ୍ତି, ସେମାନଙ୍କୁ ହୁଏତ ଭୟ ଲାଗୁଛି ଯେ
କାଳେ ସେମାନଙ୍କର ମୁଖା ଖୋଲିଯିବ ଅର୍ଗସ୍ର ଦର୍ଶକଙ୍କ ସାମ୍ନାରେ। ତେଣୁ ସେମାନେ ସାମ୍ନା କରିବା ପାଇଁ, ଏ ପ୍ରଶ୍ନର ସାମ୍ନା କରିବା ପାଇଁ ସେମାନଙ୍କର ସତ୍ସାହସ ନାହିଁ। ସିଧାସଳଖ ମନା କରୁଛନ୍ତି ଏଭଳି ଆଲୋଚନାରେ ଭାଗ ନେବା ପାଇଁ। ଯଦି ପ୍ରକୃତରେ ଟିକେ ବି ଦରଦ ରହିଛି, ଆନ୍ତରିକତା ରହିଛି ଶାସକ ଦଳର ନେତା ଏବଂ ରାଜ୍ୟ ସରକାରଙ୍କର, ତାହେଲେ ପିଏମ୍ କିସାନ ନୀତି ନିଜେ ତ କାଳିଆ ଟଙ୍କା ପ୍ରତିଶ୍ରୁତି ଦେଇକି ନିର୍ବାଚନ ବୈତରଣୀ ପାର ହେବା ପରେ ଚାଷୀଙ୍କୁ ଭଣ୍ଡିଲ। କମ୍ସେ କମ୍ କେନ୍ଦ୍ର ସରକାର ଯେଉଁ ଅର୍ଥ ଦେଉଛନ୍ତି ସେ ଅର୍ଥ ଚାଷୀଙ୍କର ହକ୍ ଏବଂ ଓଡ଼ିଶା ଚାଷୀଙ୍କ ପାଖରେ ତାହା ପହଞ୍ଚୁ, ଏ କଥା ନିଶ୍ଚିତ କରିବେ କି ରାଜ୍ୟ ସରକାର? ତାହେଲେ ଜଣାପଡ଼ିବ ଯେ ଆପଣଙ୍କର ପ୍ରକୃତ କାନ୍ଦ ଇଏ ଚାଷୀଙ୍କ ପାଇଁ କାନ୍ଦ ରହିଛି, ଇଏ କୁମ୍ଭୀର କାନ୍ଦଣା ନୁହେଁ। ସମୟ ହୋଇଛି ଆଲୋଚନାକୁ ଏଇଠି ରଖିବା। ନମସ୍କାର।